ଶ୍ଲୋକଟା କ'ଣ ଆଜ୍ଞା ଶ୍ଲୋକର ଅର୍ଥଟା? ନବମାସ ସୁତଂ ଗର୍ଭଂ ଭାସ୍କରସ୍ୟ ଗଭସ୍ତିଭିଃ ପିତ୍ୱା ରସଂ ସମୁଦ୍ରାଣଂ ଦେଉଃ ପ୍ରସୂତେ ରସାୟନମ୍। ରାମଚନ୍ଦ୍ର ବର୍ଷା ଋତୁର ବର୍ଣ୍ଣନା କରୁଛନ୍ତି ଲକ୍ଷ୍ମଣଙ୍କ ଆଗରେ। ବର୍ଷା ଋତୁର ବର୍ଣ୍ଣନା ମାନେ ପୁରା ଅର୍ଥଟା ଆଜ୍ଞା ତାର ଶ୍ଲୋକର ଆଜ୍ଞା। ମା ମାନେ ଯେମିତିକି ଗର୍ଭ ଧାରଣ କରନ୍ତି 9 ମାସ, ସେମିତି ଆକାଶଟା 9 ମାସ ଗର୍ଭ ଧାରଣ କରୁଛି। ଗର୍ଭ କ'ଣ ନା ସେ ମେଘ ଯାକ ଆକାଶରେ ତିଆରି ହେଉଛନ୍ତି 9 ମାସ ପର୍ଯ୍ୟନ୍ତ ହେଉଛନ୍ତି। ମାନେ ବର୍ଷା ଛାଡ଼ିଦେଲେ ବଳକା ମାସ ଯାକ ସେ ବାଷ୍ପ ଆକାରରେ ଜଳଟା ଶୋଷି ହେଇକରି ଉପରକୁ ଯାଉଛି, ମେଘ ତିଆରି ହେଉଛି। ନବମାସ ସୁତଂ ଗର୍ଭଂ ଭାସ୍କରସ୍ୟ ଗଭସ୍ତିଭିଃ। ଭାସ୍କର ହେଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର କିରଣ ଦ୍ୱାରା ପିତ୍ୱା ରସଂ ସମୁଦ୍ରାଣଂ। ସମୁଦ୍ରର ରସକୁ ସୂର୍ଯ୍ୟଙ୍କ କିରଣ ଦ୍ୱାରା ଶୋଷଣ କରୁଛି ଆକାଶ। ଏଇଟା ବାଲ୍ମୀକି ରାମାୟଣରୁ ବର୍ଣ୍ଣିତ। ବାଲ୍ମୀକି ରାମାୟଣ ଏଇଠି ତ ଅଛି ଆଉ। ସେତେବେଳେ ବି ବିଜ୍ଞାନଟା ଏଇଟା ଗୋଟେ ପ୍ରକାର ବିଜ୍ଞାନ ଆଜ୍ଞା। ପୁରା ବିଜ୍ଞାନ ଗୋଟେ ଶ୍ଲୋକରେ ପୁରା ତମର ବର୍ଷାଟା କେମିତି ହେଉଛି ବିଜ୍ଞାନ ଦେଉଃ ପ୍ରସୂତେ ରସାୟନ। ଆକାଶରେ ବର୍ଷା କରୁଛି। 9 ମାସ ଗର୍ଭ ଧାରଣ କଲା, ଗର୍ଭ ହେଇଗଲା ପରେ ତାକୁ ଏଇଟା କୋଉ ଅଧ୍ୟାୟରେ ଲେଖା ହେଇଛି ଆଜ୍ଞା? ବର୍ଷା ଋତୁ ବର୍ଣ୍ଣନା ଶ୍ରୀରାମଙ୍କର। ଅଷ୍ଟାବିଂଶ ସର୍ଗ ଅରଣ୍ୟକାଣ୍ଡ।